ସୁପ୍ରଭାତ ପିଲାମାନେ। ଆମେମାନେ ପାଠ 8 ପଢ଼ିଥିଲେ ଆଉ ପାଠ 8ରେ କ'ଣ କରୁଥିଲେ ନା ବ୍ୟଞ୍ଜନ ବର୍ଣ୍ଣର ଶେଷ ଅକ୍ଷର ଶିଖିଥିଲେ, ହ, କ୍ଷ, ୟ, ଲକୁ ଶିଖିଥିଲେ। ଆଜି ପୁଣି କ'ଣ କରିବା ଆମେ? ସେଇ ପାଠ 8ର ବ୍ୟଞ୍ଜନ ବର୍ଣ୍ଣ ଦେଇଛି, ବ୍ୟଞ୍ଜନ ବର୍ଣ୍ଣକୁ ମନେ ପକାଇବା ଏବଂ ଉଚ୍ଚାରଣ ସହିତ ଡାକ ଶିଖିବା। ମୁଁ କହୁଛି, ତୁମେମାନେ ଦେଖ ଏବଂ ଶୁଣ ମନ ଦେଇକି ଆଉ ତାକୁ ଉଚ୍ଚାରଣ ସହିତ ମନେ ରଖ। ଏଇଠି ଦେଖ, ବ୍ୟଞ୍ଜନ ବର୍ଣ୍ଣ କ ଠାରୁ ଆରମ୍ଭ। ମୁଁ ତୁମକୁ କହିଥିଲି, କ ଠାରୁ ଲ ପର୍ଯ୍ୟନ୍ତ ହେଉଛି ବ୍ୟଞ୍ଜନ ବର୍ଣ୍ଣ। ହେଲା, ମୁଁ ଆରମ୍ଭ କରୁଛି ଡାକ। କ, ଖ, ଗ, ଘ, ଙ, ଚ, ଛ, ଜ, ଝ, ନିଅ, ଟ, ଠ, ଡ, ଢ, ଣ, ତ, ଥ, ଦ, ଧ, ନ, ପ, ଫ, ବ, ଭ, ମ, ଜ, ର, ଳ, ୱ, ତାଳବ୍ୟ ସ, ମୂର୍ଦ୍ଧନ୍ୟ ସ, ଦନ୍ତ ସ, ହ, କ୍ଷ, ୟ, ଲ। ଏଇ ହେଲା ତୁମର ବ୍ୟଞ୍ଜନ ବର୍ଣ୍ଣ। ହେଲା, କ ଠାରୁ ଲ ପର୍ଯ୍ୟନ୍ତ ଅକ୍ଷରକୁ ତୁମେ ଡାକ ଶିଖିବ ଏବଂ ମନେ ରଖିବ। ହେଲା, ପୁଣି ଆମେ କ'ଣ କରିବା ନା ଅକ୍ଷର ସବୁ ଆମେ ଶିଖିଗଲେ, ବ୍ୟଞ୍ଜନ ବର୍ଣ୍ଣ ଆଉ ସ୍ୱର ବର୍ଣ୍ଣକୁ ଶିଖିଲେ। ଏବେ କ'ଣ କରିବା ଆମେ? ଶବ୍ଦ ତିଆରି କରିବା। ମୁଁ ତୁମକୁ ଶିଖେଇଥିଲି ଶବ୍ଦ ତିଆରି କରିବା। ଦୁଇଟି ଅକ୍ଷରକୁ ମିଶାଇଲେ, ତିନିଟି ଅକ୍ଷରକୁ ମିଶାଇଲେ ବା ଚାରିଟି ଅକ୍ଷରକୁ ଯଦି ଆମେ ମିଶାଇବା, ଶବ୍ଦ ହେବ। କିନ୍ତୁ ତା ଅର୍ଥକୁ ଆମେ ବୁଝିପାରୁଥିବା ଦରକାର। ଯଦି ଅର୍ଥ ବୁଝିପାରିବା, ସିଏ ଶବ୍ଦ ହେବ। ଯେମିତି ତୁମକୁ ମୁଁ କହିଥିଲି ଦୁଇ ଅକ୍ଷର ଶବ୍ଦ। ଦେଖ, ଇଏ ହେଉଛି ଗୋଟେ ଅକ୍ଷର, ଇଏ ହେଉଛି ଗୋଟେ ଅକ୍ଷର। ଗ ଆଉ ଛ ମିଶିଲେ ଗଛ ହେଉଛି। ଗଛକୁ ଆମେ ବୁଝିପାରେ ତା ଅର୍ଥ, ଗଛ ମାନେ ବୁଝିଛେ, ତେଣୁ ଇଏ ହେଉଛି ଦୁଇ ଅକ୍ଷର ଶବ୍ଦ। ସେହିପରି ଏଇଠି ଦେଖ, ପ, ତ, ର। ଏଇ ପ, ଗୋଟେ ପ ଅକ୍ଷର ନେଲି ଏବଂ ଆଉ ଗୋଟିଏ କ'ଣ? ତ ଅକ୍ଷର, ସେହିପରି ର ଅକ୍ଷର। ଏଇ ତିନି ଅକ୍ଷରକୁ ଯଦି ଆମେ ଯୋଡ଼ିବା, ତାହେଲେ କ'ଣ ହେବ ନା ଏଇଠି ପତର ହେଲା। ଇଏ ହେଉଛି ତିନି ଅକ୍ଷର ଶବ୍ଦ। ସେହିପରି ଏଇଠି କ'ଣ କରିବା? ଚାରି ଅକ୍ଷର ଶବ୍ଦ। ଦେଖ, କ ଅକ୍ଷର ନେଲି ମୁଁ, ସ ଅକ୍ଷର ନେଲି, ର ଅକ୍ଷର ନେଲି, ପୁଣି ଯଦି ତ ଅକ୍ଷରକୁ ନେବି, ତାହେଲେ ସେ କ'ଣ ହବ ନା କ, ସ, ର, ତ। ଚାରି ଅକ୍ଷର ଶବ୍ଦ ହେଲା। ଇଏ ବି ଗୋଟେ ଆମେ ଶବ୍ଦ କହିବା। ହେଲା, ପୁଣି ଦେଖ, କିଛି ଶବ୍ଦ ମୁଁ ତୁମକୁ ଦୁଇ ଅକ୍ଷର, ତିନି ଅକ୍ଷର ଏବଂ ଚାରି ଅକ୍ଷରର ପଢ଼ି ଶୁଣାଉଛି, ତମମାନେ ଦେଖ। ଏଇଠି ମୁଁ ଲେଖିଛି ଦୁଇ ଅକ୍ଷର ଶବ୍ଦ। କ, ର, କର, କ, ଳ, କଳ, ବ, ଣ, ବଣ, ତ, ର, ତର, ଥ, ର, ଥର। ସେହିପରି ତିନି ଅକ୍ଷର ଶବ୍ଦ ଦେଖ। ତିନି ଅକ୍ଷର ଶବ୍ଦ ତିନିଟି ଅକ୍ଷରକୁ ନେଇକି ଗଠିତ ହେଇଛି। ନୟନ, ନୟନ, ପତର, ପତର କହିଥିଲି ତୁମକୁ। ସେହିପରି କ, ନ, କ, କନକ, କ, ଟ, କ, କଟକ, ଧରମ, ଧରମ, କମଳ, କମଳ। ଇଏ ଗଲା ତିନି ଅକ୍ଷର ଶବ୍ଦ। ସେହିପରି ଚାରି ଅକ୍ଷର ଶବ୍ଦ ଦେଖ। ଚାରିଟି ଅକ୍ଷରକୁ ନେଇକି ଶବ୍ଦ ତିଆରି ହେଇଛି। ଗୋଟେ ଅଛି ତ, ର, ବ, ର। ଦେଖ, ତର, ବର, ଚାରିଟି ଅକ୍ଷର ହେଲା। ସେହିପରି କ, ସ, ର, ତ, କସରତ, ଦ, ମ, କଳ, ଦମକଳ, ଛ, ନ, ଛନ, ଛନ ଛନ, ଅଜଗର, ଅଜଗର। ଇଏ ହେଲା ଚାରି ଅକ୍ଷର ଶବ୍ଦ। ତୁମେମାନେ କ'ଣ କରିବ? ବ୍ୟଞ୍ଜନ ବର୍ଣ୍ଣକୁ ମନେ ପକେଇ ଅଭ୍ୟାସ କରିବ, ଉଚ୍ଚାରଣ ସହିତ ଡାକ ଶିଖିବ।